ଲାୟନ୍ସ କ୍ଲବ ପକ୍ଷରୁ ଗାମୁଛା ଏବଂ ପାଣି ବୋତଲ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଲାୟନ୍ସ କ୍ଲବ ସେବା କ୍ଷେତ୍ରରେ ନିଜର ଅଗ୍ରଣୀ ଭୂମିକା ନିଭାଉଛନ୍ତି। ଚଳିତ ବର୍ଷ ମଧ୍ୟ ସଭାପତି ଶ୍ରୀକାନ୍ତ ଅଗ୍ରୱାଲଙ୍କ ନେତୃତ୍ୱରେ ହାଟପଦାପଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ନବମୀ ଏବଂ ହନୁମାନ ଜନ୍ମ ମହୋତ୍ସବ ଅବସରରେ ରିକ୍ସା ଚାଳକମାନଙ୍କୁ ଗାମୁଛା ପାଣି ବୋତଲ ବଣ୍ଟନ ସହ ସର୍ବତ ବଣ୍ଟନ କରାଯାଇଥିଲା। ଏ ଅବସରରେ ଭୋଟରଙ୍କୁ ସଚେତନତା କରାଇବା ସହିତ ଏକ ସଚେତନତା ପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। କ୍ଲବ ସଦସ୍ୟ ସନ୍ତୋଷ ମହାନ୍ତି, ରାଧାକାନ୍ତ ଦର୍ଜି, ବିଜୟ ସାହୁ, ସଞ୍ଜୟ କୁମାର ନାୟକ, ସଲିମ ଖାନ, କପିଲ ଜୈନଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସାମିଲ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।